ପ୍ରାର୍ଥନା ଫେବୃଆରୀ 21, 1914। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତ ହେଉ ଏକ ନୂତନ ଓ ପୂର୍ଣ୍ଣତର ଉତ୍ସର୍ଗ ପାଇଁ ସୁଯୋଗ। ସେ ଉତ୍ସର୍ଗ ଯେପରି ନ ହୁଏ ଉତ୍ତେଜନାମୟ, ଚାଞ୍ଚଲ୍ୟପୂର୍ଣ୍ଣ ତଥା ଯେପରି ନ ହୁଏ ଅତି ଉଗ୍ର କର୍ମମୋହରେ ଅଭିଭୂତ, ବରଂ ତା ହୋଇଉଠୁ ଗଭୀର ଓ ନୀରବ, ଯାହାର ବାହ୍ୟ ପ୍ରକାଶ ଅନାବଶ୍ୟକ, କିନ୍ତୁ ତାହା ପ୍ରବେଶ କରୁ ପ୍ରତ୍ୟେକ କାର୍ଯ୍ୟ ମଧ୍ୟରେ ଏବଂ ସେସବୁକୁ ରୂପାନ୍ତରିତ କରୁ। ଆମର ମନ ଏକାନ୍ତ ଶାନ୍ତ ହୋଇ ତୋ ମଧ୍ୟରେ ସର୍ବଦା ଲିପ୍ତ ରହୁ ଏବଂ ସେହି ବିଶୁଦ୍ଧ ଶିଖରରୁ ସେ ପ୍ରତ୍ୟକ୍ଷ କରୁ ବାସ୍ତବତାର ଯଥାର୍ଥ ରୂପ। ସେ ଦେଖୁ ଚଞ୍ଚଳ ନଶ୍ୱର ବାହ୍ୟ ରୂପର ପଶ୍ଚାତରେ କିପରି ରହିଛି ଅଦ୍ୱିତୀୟ ଶାଶ୍ୱତ ସତ୍ବସ୍ତୁ। ହେ ଭଗବାନ, ମୋର ହୃଦୟ ସମସ୍ତ ବେଦନା ଓ ବିକ୍ଷୋଭରୁ ମୁକ୍ତ, ଶାନ୍ତ ଓ ଦୃଢ଼। ପ୍ରତ୍ୟେକ ବସ୍ତୁରେ ତତେ ହିଁ ଦେଖେ। ବାହ୍ୟକର୍ମ ଯାହା ହେଉନା କାହିଁକି, ଭବିଷ୍ୟତ ତାର ଗର୍ଭରେ ଆମ ପାଇଁ ଯେଉଁ ପରିସ୍ଥିତି ବି ରଖିଥାଉ ନା କାହିଁକି, ମୁଁ ଜାଣେ ଏକମାତ୍ର ତୁ ହିଁ ବିଦ୍ୟମାନ। ତୋର ସନାତନ ନିତ୍ୟତା ନେଇ ତୁ ହିଁ ଏକମାତ୍ର ସତ୍ୟ ଏବଂ ତୋ ମଧ୍ୟରେ ଆମେମାନେ ରହିଛୁ। ସମସ୍ତ ପୃଥିବୀ ଉପରେ ତୋର ଶାନ୍ତି ବିରାଜିତ ହେଉ। ସମଗ୍ର ପୃଥିବୀ ଉପରେ ତୋର ଶାନ୍ତି ବିରାଜିତ ହେଉ। ଶାନ୍ତି, ଶାନ୍ତି, ଶାନ୍ତି। Victory to the Divine Mother, victory to the Divine Mother, victory to the Divine Mother. Ma, Bonne fête, Ma.